ଭଲ ପାଇ ତୁମେ ବାହା ହେଲା ମତେ ଖୁସିରେ ରହିବା ପାଇଁ, କି ଦୁଃଖ ପାଇଲ ମତେ ଭୁଲିଗଲ ଅପେକ୍ଷା କରିଛି ତୁମକୁ ଚାହିଁ। ଭଲ ପାଇ ତୁମେ ବାହା ହେଲା ମତେ ଖୁସିରେ ରହିବା ପାଇଁ, କି ଦୁଃଖ ପାଇଲ ମତେ ଭୁଲିଗଲ ଅପେକ୍ଷା କରିଛି ତୁମକୁ ଚାହିଁ। ଅନ୍ଧ ମନ କଥା ପାରିଲନି ବୁଝି ଚାଲିଯାଅ ହାତ ଆଉକା ଧରି, ଲୁହରେ ଭିଜୁଛି ସଞ୍ଜ ସକାଳ ମୋ ତୁମକୁ ହଉଛି ଝୁରି। ବାଟ ସରି ନାହିଁ ସାଥୀ ଚାଲିଗଲା ଅଧା ରହିଲା ମୋ ସପନ, ଯାହା ପାଇଁ ମୁଁ ବଞ୍ଚିଥିଲି ଦିନେ କାଢି ନେଲା ଆଜି ସ୍ପନ୍ଦନ। ବାଟ ସରି ନାହିଁ ସାଥୀ ଚାଲିଗଲା ଅଧା ରହିଲା ମୋ ସପନ, ଯାହା ପାଇଁ ମୁଁ ବଞ୍ଚିଥିଲି ଦିନେ କାଢି ନେଲା ଆଜି ସ୍ପନ୍ଦନ। ଛାତିରେ ମୋର ରଖିଲା ପାଦ ଅଗଣାକୁ କରି ସେ ତୁଚ୍ଛ, ଜିନ୍ସ ପିନ୍ଧା ମୋ ଘରଣୀ ନୁହେଁ ସେ ପ୍ରେମ ଥିଲା ତାର ମିଛ। ଛାତିରେ ମୋର ରଖିଲା ପାଦ ଅଗଣାକୁ ମୋର କରି ସେ ତୁଚ୍ଛ, ଜିନ୍ସ ପିନ୍ଧା ମୋ ଘରଣୀ ନୁହେଁ ସେ ପ୍ରେମ ଥିଲା ତାର ମିଛ। ଏ ସ୍ୱାର୍ଥ ପରେ ଦୁନିଆରେ କେହି ନୁହେଁ କାହାର, ବାପା ମା ଛଡ଼ା ମୋର କେହି ନୁହେଁ ନିଜର। ନମସ୍କାର ଫ୍ରେଣ୍ଡସ୍, ମୁଁ ଅନନ୍ତ ଜେନାଣୀ। ସାଇଟ୍ ଶୁଣନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।